ଆଜିର ମଞ୍ଚ ଦେଉଥିବା ନାଟକ ଲଙ୍କାରେ ରାବଣ ପାତାଳିକି। ଏହି ନାଟକରେ ରାମ ରୋଲ କରୁଥିବା ବ୍ୟକ୍ତିଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇ ମା ମଙ୍ଗଳା ରାମାୟଣ ଗୀତନାଟ୍ୟର ପ୍ରେସିଡେଣ୍ଟ ହରେ କୃଷ୍ଣ ସାଇ 50 ଟଙ୍କା ଜବରଦସ୍ତ ପଇସା ଅର୍ପଣ କଲେ। ଆଶା କରେ କଳାକାର ସ୍ୱାଦରେ ଗ୍ରହଣ କରୁ। ଜୟ ଲତା ମହାପୁରୁଷ। ପ୍ରଭୁ ରାକ୍ଷସକୁ ଭୟ କରୁଛ ପ୍ରଭୁ। ପ୍ରଭୁ ଏତେ କାତର ନହୁଅ ରଘୁନାଥ କିସ କରିବ ସେ ଛାର ମୋର ପିତା ପବନ ଦେବ ବି ଆତ୍ମଜାତ କରିପାରିବେ ନାହିଁ। ପ୍ରଭୁ ତୋରି ମଧ୍ୟରେ ରହନ୍ତୁ ସକଳ କପିବୃନ୍ଦ ସୁଗ୍ରୀବ ରୁହନି ଲକ୍ଷ୍ମଣ ଅଙ୍ଗଦ ବିରାଜମାନ କରିବେ। ମୁଁ କଣ କରିବି ପ୍ରଭୁ ଜାଣିଛନ୍ତି? ଏ ବଣ୍ଟ ତଳ ଜଗିବି ମୁଁ ଉଜାଗର ହୋଇ ସୁରସୁତ ସହ ନର ରଖିବେ ପାତାଳ ପଥ ଦ୍ୱାରରେ ଜାଗ୍ରତ ପହରି କରି ଜଗି ରହି ଆଉ ନରମେୟକୁ ଆଦେଶ କରନ୍ତୁ ସେ ପାତାଳ ପଥକୁ ଜଗି ରହିଥିବେ। ଆଉ ବିଭୀଷଣ କଣ କରିବେ ଜାଣିଛ ପ୍ରଭୁ? ଏ ଗଣ୍ଡ ଦ୍ୱାରା ଚାରିପାରୁ ସରେ ବୁଲୁଥିବ ନିମିମାସ ପଦାଇ ସୈନ୍ୟ